ସମ୍ପର୍କକୁ ନେଇ ଆସିଛେ ଆମେ ଆଉ ଯିବା ଆମେ ଏଇ ସମ୍ପର୍କକୁ ନେଇ। ସମ୍ପର୍କ ଦୁନିଆରେ ସବୁଠାରୁ ବଡ଼ ଜିନିଷ। ଆଉ ଧନ ସମ୍ପତ୍ତି କିଛି ହିଁ ଆମ ସାଥିରେ ଯିବନି। ଆମ ସାଥିରେ ଯିବ ଏଇ ସମ୍ପର୍କ। କିଛି ସମ୍ପର୍କୀୟ ଆଜ୍ଞା ଥାଆନ୍ତି ନିଜର ସମ୍ପର୍କୀୟ ପାଖାପାଖି, କିନ୍ତୁ ସେମାନେ ଆଗରେ ଭଲ ଭଲ କଥା କୁହନ୍ତି, ମିଶିଯାଆନ୍ତି ଆମ ସହ, କିନ୍ତୁ ସେମାନେ ଆମର ସମ୍ପର୍କୀୟ ଭଳି ନୁହଁ। ପଛରେ ଛୁରୀ ଭୁଷିଥାନ୍ତି, ଆମ ମନ ନଥାଏ ତାଙ୍କ ସାଙ୍ଗେ ସମ୍ପର୍କ, କିନ୍ତୁ ଆମେ ତାଙ୍କ ସାଙ୍ଗେ ସମ୍ପର୍କ ନିହାତି ଭାବରେ ରଖିବୁ। କାହିଁକିନା ରକ୍ତ ସମ୍ପର୍କୀୟ ସେମାନଙ୍କଠୁ ସମ୍ପର୍କ କାଟି ଦିଅନ୍ତୁ। କିନ୍ତୁ କିଛି ଦୂର ସମ୍ପର୍କୀୟ ଅଛନ୍ତି ଆଜ୍ଞା, ଯେଉଁମାନଙ୍କ ସାଙ୍ଗରେ ଟିକିଏ ସମୟ ମିଶିଗଲେ ଆମକୁ ଅତି ମଧୁର ଲାଗେ, ଭଲ ଲାଗେ, ମନ ପୁରିଯାଏ। ସାହାଯ୍ୟ ସହଯୋଗତା ମନୋବୃତ୍ତି ସେମାନଙ୍କର। ଧର୍ମ ସମ୍ପର୍କୀୟ ହୁଅନ୍ତୁ, ସେହି ସମ୍ପର୍କୀୟମାନଙ୍କ ଭିତରେ ବେଳେବେଳେ ବୁଝାମଣା ହୋଇଯାଇଥାଏ। ଛୋଟ ଛୋଟ କଥାରେ ଭୁଲ ବୁଝାମଣା ହୋଇଯାଇଥାଏ। ସେଇ କଥାକୁ ଧରି ଧରି ଜଣେ ଜଣେ କାଟି ଦିଅନ୍ତି ସମ୍ପର୍କ। ସେ ସମ୍ପର୍କକୁ ଆଉ ଜଣେ ଜଣେ ମିଶିବାକୁ ଚାହାନ୍ତି, ଆଭଏଡ଼୍ କଲେ ବି ପାଖାପାଖି ହୁଅନ୍ତି, ଆସନ୍ତି, କଥା ହୁଅନ୍ତି। ଲୋକ ଭାବନ୍ତି ଏ ଲୋକଟା ନିର୍ଲଜ୍ଜ, ସେଇଥିପାଇଁ ଏ ସମ୍ପର୍କକୁ ପୁଣି ଆସୁଛି, ନ ପଚାରିଲେ ବି ଆସୁଛି। ନାଇଁ, ସେ ନିର୍ଲଜ୍ଜ ନୁହେଁ, ସମ୍ପର୍କର ମାନେକୁ ବୁଝିଥାଏ, ସମ୍ପର୍କକୁ ଛାଡ଼ି ହୋଇ ରହିପାରେନି, ସେଥିପାଇଁ ସେ ସମ୍ପର୍କକୁ ଭିଡ଼ିଥାଏ। ଏ ରକ୍ତ ସମ୍ପର୍କଠୁ ବଡ଼ ସବୁ ବି ସେ ସମ୍ପର୍କ। ତେଣୁକରି ସମ୍ପର୍କକୁ ସବୁବେଳେ ଧରି ରଖିବା। ସମ୍ପର୍କର ସୂତା ଅତି ମଜବୁତ, ଅତି ବଡ଼। ନେଇକି ଯିବା ଦୁନିଆରେ ଆଜ୍ଞା ଏ ସମ୍ପର୍କ, କିଛି ଯିବନି କିଛି। ତେଣୁକରି ଏ ସମ୍ପର୍କକୁ ସବୁବେଳେ ଭଲ ଭାବରେ ରଖିବା। ସୁନ୍ଦର ସମ୍ପର୍କ ସୁନ୍ଦର କରି ରଖିବା।